10th କ୍ଲାସ୍ର ଜିଜ୍ଞାସା ଅଧିବେଶନ 3 ଆସ ସ୍ତନ୍ୟପାୟୀଙ୍କୁ ଚିହ୍ନିବା ଅଧିବେଶନରୁ ଗୋଟେ ଭଲ ଟପିକ୍ଟେ ନେଇଛି। ବିଭିନ୍ନ ପ୍ରକାର ସ୍ତନ୍ୟପାୟୀଙ୍କୁ ଆମେ ଦେଖିଛୁ, କିନ୍ତୁ ଡଲଫିନ୍ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ ଯିଏକି ସମୁଦ୍ର ବା ପାଣିରେ ରହିଥାଏ। ତ ସେଇ ଡଲଫିନ୍ ବିଷୟରେ ଆମେ ଜାଣିବା ଏବଂ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଆମେ ତିଆରି କରିବା, ଯେଉଁଟାକି ଟିଚର୍ସମାନଙ୍କୁ ଆକର୍ଷଣ ହେବ ଏବଂ ଭଲ ନମ୍ବର ପାଇବା ପାଇଁ ଏ ସହାୟକ ହେବ। ଡଲଫିନ୍ର ଗୋଟେ ବିଶେଷ ଗୁଣ ଅଛି, ଯାହାକୁ ଆମେ ଇକୋଲୋକେସନ୍ ବୋଲିକିରି କହିବା। ଏ ଯେଉଁ ବିଶେଷ କ୍ଷମତା ପାଇଁ ବୋଲିକିରି ସେ କ'ଣ କରିବ ନା, ପାଣି ଭିତରେ ରାସ୍ତା ଚିହ୍ନଟ କରିବ ଏବଂ ଖାଦ୍ୟ ମଧ୍ୟ ସେ ଖୋଜି ତା'ର ପ୍ରତିପୋଷଣ କରିଥାଏ। ତ ଏଇ ଯେଉଁ ଡଲଫିନ୍, ସାଧାରଣତଃ ଆମେ ଏହାକୁ ମାଛ ବୋଲିକିରି ଭାବିଥାଉ, କିନ୍ତୁ ଡଲଫିନ୍ଟା ଗୋଟେ ମାଛ ନୁହେଁ, ଇଏ ହେଉଛି ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ତ ଡଲଫିନ୍ ବିଷୟରେ ଆମେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବା, ଯେଉଁଟାକି ବହୁତ ଆକର୍ଷଣୀୟ ହେବ। ଯଦି ଡଲଫିନ୍ର ଯଦି ଡଲଫିନ୍ ଉପରେ ଯଦି ଗୋଟେ ଆମେ ପ୍ରୋଜେକ୍ଟ ତିଆରି କରିବା, ତେବେ କମେଣ୍ଟ ବକ୍ସରେ ଯଦି କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ଗୋଟେ ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ ଏଇ ଡଲଫିନ୍ର ଗୋଟେ ରିପୋର୍ଟ ନେଇକି ଆସିବି, ପ୍ରୋଜେକ୍ଟ ରିପୋର୍ଟ ଗୋଟେ ନେଇକି ଆସିବି, ଯେଉଁଟାକି ପିଲାମାନଙ୍କୁ ସହାୟକ ହେବ। ଏବଂ ଯେଉଁ ପ୍ରୋଜେକ୍ଟକୁ ଆମେ ସବମିଟ୍ କରିବା, ଟିଚର୍ମାନେ ତାକୁ ଆଟ୍ରାକ୍ଟିଭ୍ ହେବେ ଏବଂ ଫୁଲ୍ ମାର୍କ ଦେବା ପାଇଁ ବାଧ୍ୟ ହେବେ। ଅଧ୍ୟୟନର ଉଦ୍ଦେଶ୍ୟରେ ଆମେ କ'ଣ ବୁଝିବା ନା, ଅଧ୍ୟୟନର ଉଦ୍ଦେଶ୍ୟରେ ଆମେ ସ୍ତନ୍ୟପାୟୀ ପ୍ରାଣୀ ଡଲଫିନ୍କୁ ଆମେ ବୁଝିବା। ଆମେ ତ ସବୁବେଳେ ଗାଈ କିମ୍ବା ବାଘ, ଯେକୌଣସି ସ୍ତନ୍ୟପାୟୀ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ଡଲଫିନ୍